ହନୁମନ୍ତ ମହାରାଜ ରାବଣଙ୍କୁ ବିଭିନ୍ନ ପ୍ରକାର ବୁଝାଇବାକୁ ଚେଷ୍ଟା କଲେ, ରାବଣ ବୁଝିବା ଅବସ୍ଥାରେ ନାହାନ୍ତି। ସେତେବେଳେ ହନୁମାନଜୀ ଯେତେବେଳେ କହିଲେ ଲଙ୍କାରେ ଅଚଳ ରାଜ୍ୟ ଭୋଗ ସ୍ଥିର କରି, ହେ ରାବଣ ରାମଚନ୍ଦ୍ର ଭଗବାନଙ୍କୁ ଅର୍ପଣ କରିଦେ ମା ସୀତା, ଆଉ ଲଙ୍କାକୁ ଅଚିନ୍ତା ଭୋଗ କର। ସେତେବେଳେ ରାବଣ କହୁଛନ୍ତି, ରେ ମୂର୍ଖ, ମୁଁ ଲଙ୍କାପତି ରାବଣ, ବିଶ୍ୱବା ଋଷି ନନ୍ଦନ ତ୍ରିପୁର ବିଜୟୀ ଦଶାନନ, ଯାହାର ପାଦ ଘାତରେ ପୃଥିବୀ ହୁଏ ପ୍ରକମ୍ପିତ, ବାହୁବଳେ ସାଧ୍ୟ କରି ସସାଗର ଧରା। ସୁର ନର ଗନ୍ଧର୍ବ କିନ୍ନର ଯାହାର ପାଦ ତଳରେ ମଥାନତ କରି ଠିଆ ହୁଅନ୍ତି। ରାଜନୀତି କ'ଣ ମୋତେ ଜଣା, ଜଣା ମୋତେ ଧର୍ମ ନୀତି, ପବିତ୍ର ପୁଲସ୍ତ ବ୍ରହ୍ମାଣ ବଂଶରେ ଯାହାର ଜନ୍ମ, ଯିଏକି ଋଗ୍ବେଦ ସାମବେଦ ଅଥର୍ବବେଦ ଯଜୁର୍ବେଦକୁ କରିଛି ମୁଖସ୍ଥ, ତାକୁ ତୁ ଗୁରୁ ପରି ଶିକ୍ଷା ପ୍ରଦାନ କରୁଛୁ। ଶୁଣ, ମୋ ସହ ଜ୍ଞାନରେ ବଳରେ ବୁଦ୍ଧିରେ ପ୍ରତିଦ୍ୱନ୍ଦ୍ୱିତା କରିବା ପାଇଁ ଏ ଚଉଦ ଭୁବନରେ କିଏ ଜନ୍ମ ହେଇନାହାନ୍ତି କି ହେବେ ନାହିଁ ମଧ୍ୟ। ଚଉଦ ଭୁବନ ତ୍ରିପୁର ବିଜୟୀ ଦଶାନନ, ଯେଉଁ ଯେଉଁ ଶିବଙ୍କୁ ଭଜି ତୁହି ପାଇଅଛୁ ବର, ସେହି ଶିବ ଭଜୁଛନ୍ତି ପ୍ରଭୁଙ୍କୁ ମୋହର। ଶ୍ରୀରାମେର ସଲକ୍ଷଣ ନ ଯାଇନ ଶ୍ରୀ ଚିତ୍ରକୁଟେ ସ୍ଥିତ ସୀତା ନୈଷେଣ କାର୍ଯ୍ୟ ସାଧନ ବିଧୁ ପ୍ରସ୍ତାବିତ ଯତ୍ନ ସର୍ବତ୍ର ଗାମି ସ୍ୱୟଂ ବେଶିତମ ଦଶମୁଖ ଶ୍ରୀମାନ ହନୁମାନ କବି ଭୋଜି ଅଇଲି ମାତାଙ୍କୁ ମୋତେ ବେଢ଼ିବାର କେଉଁ ଧର୍ମ ପାଲି ଧରେ ଅପିଷ୍ଟ ଅସୁର ମୁଖେ କହୁ ଗର୍ବ କଥା ମୁଁ କରିଛି ଅତ୍ୟାଚାର ତୁମ୍ଭେ ମାନେ ସର୍ବେ ଧର୍ମ ବନ୍ତ ଜ୍ଞାନହୀନ ମୂଢ ଲଜ୍ଜା ନାହିଁ ମୁଖେ ଧର କୋଣେ ରଖିଛୁ କି ଚୋର ଧର୍ମ ଖଣି ତୋର ପିତା ନୀତି କରେ ବେଦ ଅଧ୍ୟୟନ କହ କହ କେଉଁ ବେଦେ ଅଛି ପର ନାରୀ ଚୋରି ଭଣ୍ଡ ତସ୍କର ବ୍ୟଭିଚାର ଜାଣିଥାଅ ସର୍ବେ ହେବ କାଳର ପାଳକ ଜୟ ରାମ ରଘୁପତି ଆଳୁ ଜଳ ଖୋର ମୁଁ ହିଁ ତୋର ଦାସ ହନ୍ତା ନାମ ମୋର ହନୁ ବିଧି ବୋଲେ ହୋଇଛି ବନ୍ଧନ ଉଭାରି ନେଇପାର ତୋଲଙ୍କା ଭୁବନ ଯେଉଁ ବାଲି କାଖେ ଚାପି ଛଅ ମାସ ପର୍ଯ୍ୟନ୍ତ ପିତୃଲୋକକୁ ଜଳ ତର୍ପଣ କରିଥିଲା ତୁ ତା କାଖରେ ଜକା ହୋଇଥିଲୁ ଲଜ୍ଜା ନାହିଁ କି ଶରମ ମଧ୍ୟ ନାହିଁ ଆଉ କ'ଣ କହିବି ମୁଁ ତୋତେ ତୁ ତ ପଞ୍ଚମ ସ୍ଥାନରେ ହାରିଛୁ ଭ୍ରୁକୁଟି କୁଞ୍ଚନ ମାତ୍ର ଥର ହର ହୁଏ ସଚିପତି ଇନ୍ଦ୍ର ଯାହାର ଦ୍ୱାରରେ ଦ୍ୱାରପାଳ ହୋଇ ବେଦ ପାଠ କରେ ବେଦ ପର ନାରୀ ପର ଦାର ହରୁରେ ଦୁର୍ମତି
ଲଜ୍ଜାସ୍ପଦ କଥା ହାସ୍ୟାସ୍ପଦ ଲାଗୁଅଛି ମୋତେ ପବିତ୍ର ଆଜ୍ଞା ନାହିଁ ମୋଡ଼ନ୍ତି ତୋତ ସମୁଣ୍ଡ କେବେ ପଡ଼ି କହୁଥାନ୍ତୁ ମୋ ଆଗରେ ଭଣ୍ଡ ଧର୍ମ ଛାଡ଼ିଲାଣି ତୋତେ ମୃତ୍ୟୁକୁ କରୁଛୁ ଆମନ୍ତ୍ରଣ ପବିତ୍ର ପୁରସ୍ତ ବ୍ରାହ୍ମଣ ବଂଶରେ ଯାହାର ଜନ୍ମ ମତେ ତୁ ଶିଖାଉଛୁ ନୀତି ଶିକ୍ଷାର ପାଠ ମତେ ତୁ ପଢ଼ାଉଛୁ ଧର୍ମର ପାଠ ଭାତୃବଧୂକୁ ମଧ୍ୟ ହରଣ କରିଥିଲୁ ତୁ ମତେ ଉପଦେଶ ଦେବା ପାଇଁ ଟିକେ ବି କୁଣ୍ଠା ପ୍ରକାଶ କଲୁ ନାହିଁ ଦେବଗଣଙ୍କ ସହିତ ଯୁଦ୍ଧ କରିବାକୁ ନାରଦଙ୍କୁ କହି ଯାଇଥିଲୁ ତତେ କ'ଣ କଲେ ନାରୀମାନେ ତତେ ପୁତୁଳି ପରି ଖେଳିଲେ ଆଉ ଅତି ବୃଦ୍ଧା ନାରୀ ତୋ ଦୁଇ ଗୁଣ ଧରି ସ୍ୱର୍ଗକୁ ଟାଣି ନେଇ ଏକ ଖୁଞ୍ଚ ମାଇଲ ସମୁଦ୍ର ଗର୍ଭରେ ପଡ଼ିଲୁ ଲଜ୍ଜା ନାହିଁ କି ଶରମ ମଧ୍ୟ ନାହିଁ ଆଉ ସହସ୍ରାର୍ଜୁନ ଅସ୍ତ୍ରଶାଳେ ବାନ୍ଧିଥିଲା ନେଇ କେଉଁ କଥା କହିବି ମୁଁ ତୋତେ ଆଉ ଶିବ ଶିବ କୈଳାସ ପର୍ବତ ବେଲେ ତୋତେ କ'ଣ କରିଥିଲା ବାଲି ମହାବଳ କପିଜ ମୁମାଚାଶ୍ୟମ ସୁଗ୍ରୀବକମ୍ ରାଜନମ କୃତିନମ ସଦା ବିଜୟିନା ସଂଖ୍ୟ ସଦା ନନ୍ଦିନା କୃତ୍ୱା ଜୈବ ବିଶେଷ ଦେବ ନବିହାଖ୍ୟା ନଶ୍ୟ ଚିନ୍ତା ଶ୍ରୀତ ଶ୍ରୀତ ଶ୍ରୀରାମ ଜନକାତ୍ମୟ ହରଣ ତୋ କାଲେ ପମରାଜତେ ଯେଉଁ ରାମ ମହାବଲି କପିରାଜ ସୁଗ୍ରୀବଙ୍କୁ ଦେଇଲ ସାନ୍ତନ ଅବସ୍ଥାନ ମାଲ୍ୟବନ୍ତେ ଯମ ରୂପେ ତୋରୁ ସୀତାନ୍ୱେଷଣ ସାଧନେ ଆସିଅଛି ମୋର ପରାକ୍ରମ ବୀରତ୍ୱ ବୋଧେ ତୋତେ ଜଣା ନାହିଁ ବାରମ୍ବାର ମୁଣ୍ଡ କାକି ଅଗ୍ନିରେ ମୁଁ ଦେଲି ଯେ ଆହୁତି କୈଳାସ ଦଳନ କଲି ଏହି ବାହୁ ଦୁଇ ଜାଣିଛି ତୋର ପରାକ୍ରମ ସ୍ୱର୍ଣ୍ଣମୟୀ ଲଙ୍କା ବାସ ତୋର ଜହି ପ୍ରତକ୍ଷେ ଦଗ୍ଧ କରିବି ଚାହ ବିଂଶ ନେତ୍ରୀ ଋଷି ସାପେ ଲାଞ୍ଜ ମୋର ନିଶ୍ଚେ ଯିବ ଦହି ଏ ମୋହର ମୃତ୍ୟୁ ଭେଦ ଶୁଣ ଲଙ୍କ ସାଇ ଯେତେ ମାଇଲେ ମୁଁ ନ ମରଇ ଶୁଣରେ ପାମର ସୁବର୍ଣ୍ଣମୟ ଲଙ୍କାରେ କରେ ମୁଁ ରାଜୁତି ଅକାଳ ମୃତ୍ୟୁକୁ କିମ୍ପା କରିତୁ ବରଣ ତହ ତହ ଜ୍ୱଳନ୍ତା ଅଗ୍ନିରେ ଦେଉଅଛୁ ଝାସ ମୂର୍ଖ ଜଣେ ରାଜାଙ୍କ ସମ୍ମୁଖରେ କେଉଁ ପ୍ରକାର କଥାବାର୍ତ୍ତା କରାଯାଏ ବୋଧେ ତୋତେ ଜଣା ନାହିଁ ଆରେ କିଏ ଅଛରେ ଏ ଦୂତକୁ ମୃତ୍ୟୁ ଦଣ୍ଡରେ ଦଣ୍ଡିତ କର।